କୂଟନୈତିକ ବୁଦ୍ଧି ପ୍ରୟୋଗ କରି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମଙ୍କ ମନରେ କ୍ରୋଧ ସୃଷ୍ଟି କରିସାରିଛନ୍ତି। ଏବେ ଦୁର୍ଯ୍ୟୋଧନଙ୍କ ଠାରୁ ସବୁ ଶୁଣିବା ପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି କୌରବ ପକ୍ଷ ଏବଂ ଶଙ୍ଖ ବଜାଇ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି, ଯାହା ଦୁର୍ଯ୍ୟୋଧନ ପ୍ରକୃତରେ ଚାହୁଁଥିଲେ କି ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମଙ୍କ ମନରେ ପାଣ୍ଡବଙ୍କ ପ୍ରତି କ୍ରୋଧ ସୃଷ୍ଟି ହୋଇଯାଉ ଏବଂ ସେମାନେ ଯୁଦ୍ଧ କରିବାକୁ ମନୋବଳ ଦୃଢ଼ କରନ୍ତୁ, ତାହା ହିଁ ହୋଇଛି। ଏବେ ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି କି ନାହିଁ ଆସନ୍ତୁ ଜାଣିବା। ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା। କୌରବଙ୍କ ଶଙ୍ଖଧ୍ୱନି ଶୁଣିବା ପରେ ଏବେ ପାଣ୍ଡବ ପକ୍ଷ ମଧ୍ୟ ଶଙ୍ଖଧ୍ୱନି ଦେଇଛନ୍ତି। ततः श्वेते हये युक्ते महति चंदने स्थितौ माधवः पाण्डवश्चैव दिव्यौ शङ्खौ प्रदध्मतु पाञ्चजन्यो हृषीकेशो देवदत्तं धनञ्जयः पौण्ड्रं दध्मौ महाशङ्खः भीमकर्मा भृकोदरः अनन्ताविजयं राजा कुन्तीपुत्रो युधिष्ठिरः नकुलः सहदेवश्च सुघोषमणिपुष्पकौ। ଧଳା ଘୋଡ଼ାଯୁକ୍ତ ରଥରେ ବସିଥିବା କୃଷ୍ଣ ଏବଂ ଅର୍ଜୁନ ଶଙ୍ଖଧ୍ୱନି ଦେବା ଆରମ୍ଭ କଲେ। କୃଷ୍ଣଙ୍କର ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନଙ୍କର ଦେବଦତ୍ତ, ବୃକଦୋର ଅର୍ଥାତ୍ ଭୀମ, ଭୀମଙ୍କୁ ବୃକଦୋର ବୋଲି ସମ୍ବୋଧନ କରାଯାଇଥାଏ, ଭୀମଙ୍କର ପୌଣ୍ଡ୍ରକ ନାମକ ଶଙ୍ଖ, ଯୁଧିଷ୍ଠିରଙ୍କର ଅନନ୍ତ, ସହଦେବଙ୍କ ମଣିପୁଷ୍ପକ, ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜି ଉଠିଲା। ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଲା ରଣକ୍ଷେତ୍ର। ଯୁଦ୍ଧ ପାଇଁ ଉଭୟ ପକ୍ଷ ପ୍ରସ୍ତୁତ, ଆଶା ଆଉ ଆଶଙ୍କାରେ ଉଭୟ ପକ୍ଷ। ହେଇପାରେ ଅସ୍ତ୍ରଶସ୍ତ୍ର ଧରି ସେମାନେ ମୈଦାନ ଉପରକୁ ଯୁଦ୍ଧ ପାଇଁ ଆସିସାରିଛନ୍ତି, ହେଲେ ସତରେ କ'ଣ ନିଜର ଭାଇ, ନିଜର ଗୁରୁଦେବ, ନିଜର ପରମ ପୂଜ୍ୟ ପିତାମହଙ୍କ ସହ ଯୁଦ୍ଧ କରିପାରିବେ? ତଥାପି ଯୁଦ୍ଧ ପାଇଁ ଯେହେତୁ ସ୍ଥିର ହୋଇସାରିଛି, ମୈଦାନ ଉପରେ ଯୋଦ୍ଧାମାନେ ବି ପ୍ରସ୍ତୁତ ହୋଇସାରିଲେଣି, ଯୁଦ୍ଧ କରିବାକୁ ଆହ୍ୱାନ ଦେବା ପାଇଁ ଶଙ୍ଖଧ୍ୱନି ବି ବାଜିସାରିଲାଣି, ଏବେ କେବଳ ଯୁଦ୍ଧକୁ ଅପେକ୍ଷା। ଯୁଦ୍ଧ ଆରମ୍ଭ ହେଲା କି ନାହିଁ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।